ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ଅଲିମ୍ପିକ୍ ଖେଳ ଚାଲିଛି। ଏହି ଅଲିମ୍ପିକ୍ରେ ନୀରଜ ଚୋପ୍ରା ସିଲଭର ମେଡ଼ାଲ ଜିତିଛନ୍ତି। ତାଙ୍କୁ ନେଇ ମୋଦିଜୀ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ରୌପ୍ୟ ପଦକ ଜିତି ନୂଆ ଇତିହାସ ରଚିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ଦୁଇ ପଦକ, ଟୋକିଓ ସ୍ୱର୍ଣ୍ଣ ଓ ପ୍ୟାରିସ୍ ରୌପ୍ୟ ଜିତି ନୀରଜ ଚୋପ୍ରା ଗୌରବ ରଚିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀରଜଙ୍କୁ ତାଙ୍କ ସଫଳତା ପାଇଁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଏହାର ଏକ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ନୀରଜ ଚୋପ୍ରା ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିବା ପରେ ମୋଦି ତାଙ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇ କହିଥିଲେ, "ଆପଣ ଦେଶର ନାମ ଉଜ୍ଜ୍ୱଳ କରିଛନ୍ତି। ଦେଶବାସୀ ଅଗଷ୍ଟ 8 ତାରିଖ ଆପଣଙ୍କ ଖେଳ ଦେଖୁଥିଲା। ଦେଶବାସୀଙ୍କ ଆଶା ଥିଲା, ଆପଣ ନିଶ୍ଚୟ ସ୍ୱର୍ଣ୍ଣ ପଦକ ଜିତିବେ। ଖେଳ ସମୟରେ ଆପଣ ଆହତ ହୋଇଥିଲେ, ତଥାପି ନିଜ କର୍ତ୍ତବ୍ୟ ପଥରୁ ଓହରି ନଥିଲେ। ମୁଁ ଜାଣିଛି, ଆପଣ ସ୍ୱର୍ଣ୍ଣ ପଦକ ଜିତି ନ ପାରିବାରୁ ମନ ଊଣା କରିଛନ୍ତି। ମୁଁ କହିବି, ଏହି କଷ୍ଟକୁ ମନରୁ ବାହାର କରିଦିଅନ୍ତୁ, କାରଣ ଆପଣ ହେଉଛନ୍ତି ନିଜେ ଗୋଟିଏ ସୁନାମୁଣ୍ଡା।" ନୀରଜ ଚୋପ୍ରା ନିଜ ପ୍ରତିକ୍ରିୟାରେ ମୋଦିଜୀଙ୍କୁ କହିଥିଲେ, "ମୁଁ ଯେମିତି ଚାହିଁଥିଲି, ସେମିତି ଖେଳିପାରିଲି ନାହିଁ। ଲୋକମାନେ ମୋଠାରୁ ସୁନା ପଦକର ଆଶା ରଖିଥିଲେ। ଏହି ପଦକ ପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିଛି, କିନ୍ତୁ ପାରିଲି ନାହିଁ, କାରଣ ପ୍ରତିଯୋଗିତା ବହୁତ ଟଫ୍ ଥିଲା।" ନୀରଜ ଚୋପ୍ରାଙ୍କ ପାଇଁ କମେଣ୍ଟ, ଲାଇକ୍, ସେୟାର କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।